ଜଗତଜନନୀ ମା ଦୁର୍ଗାଙ୍କର ମେଲାଣି ପରେ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ରବିବାରଠାରୁ ଆରମ୍ଭ ହୋଇଯାଇଛି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏନେଇ ଚଳଚଞ୍ଚଳ ହୋଇଉଠୁଛି ଢେଙ୍କାନାଳ ସହରର ପ୍ରତିଟି ପୂଜା ମଣ୍ଡପ। ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ପୂଜା। କୁମାର ପୂର୍ଣ୍ଣିମା ରାତିରୁ ମାଙ୍କୁ ଆହ୍ୱାନ କରାଇଥିବା ବେଳେ ଚଳିତ ବର୍ଷ 11 ଦିନ ଧରି ମଣ୍ଡପରେ ମାଙ୍କ ପୂଜା ଅର୍ଚ୍ଚନା ଜାରି ରହିବ। ପୂଜା ଦେଖିବାକୁ ଶହ ଶହ ଭକ୍ତଙ୍କର ସମାଗମ ହେଉଥିବା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସହରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରୀତିନୀତି ଅନୁଯାୟୀ ରବିବାର ମଣ୍ଡପଗୁଡ଼ିକରେ ଅପରାହ୍ନ ସମୟରେ ମାଙ୍କୁ ଆହ୍ୱାନ ପାଇଁ ଶୁଭ କଳସ ସ୍ଥାପନ, ମଣ୍ଡପ ସ୍ଥାପନ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟରେ ମଣ୍ଡପଗୁଡ଼ିକରେ ମାଙ୍କୁ ଆହ୍ୱାନ କରାଯାଇଥିଲା। ଚଳିତ ବର୍ଷ ଢେଙ୍କାନାଳ ସହରରେ 38ଟି ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରାଯାଇଛି। ମଣ୍ଡପଗୁଡ଼ିକରେ ସାଜସଜ୍ଜାକୁ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଉଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ରାତି ହେଲେ ରଙ୍ଗୀନ ଆଲୋକରେ ଝଲସି ଉଠୁଛି ଢେଙ୍କାନାଳ ସହର। ସନ୍ଧ୍ୟା ସମୟରେ ମୀନାବଜାର ସାଙ୍ଗକୁ ଦୋଳିର ଆସର ମଧ୍ୟ ଜମୁଛି। ବ୍ୟୁରୋ ରିପୋର୍ଟ, ଭାଇରାଲ ନ୍ୟୁଜ୍।